ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଉତ୍ତର ପ୍ରଦେଶର ନୋଏଡାରେ ଆନ୍ତର୍ଜାତିକ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୟ ହେବ 8,914 କୋଟି ଟଙ୍କା। ଉତ୍ତର ପ୍ରଦେଶର ପଞ୍ଚମ ବିମାନ ବନ୍ଦରରୁ ବର୍ଷକୁ ଯାତାୟତ କରିବେ 1 କୋଟି ଯାତ୍ରୀ। ଜନସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ କଡ଼ା ସମାଲୋଚନା। ବିକାଶ ପ୍ରସଙ୍ଗ ଉଠାଇଲେ ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମେଘାଳୟରେ ରାଜନୈତିକ ଝଡ଼, କଂଗ୍ରେସକୁ ଶକ୍ତ ଝଟକା। 12 ଜଣ କଂଗ୍ରେସ ବିଧାୟକ ମିଶିଲେ ତୃଣମୂଳ କଂଗ୍ରେସରେ। ବିରୋଧୀ ଦଳର ମାନ୍ୟତା ହରାଇଲା କଂଗ୍ରେସ, ଟିଏମ୍ସି ଏବେ ମୁଖ୍ୟ ବିରୋଧୀ ଦଳ। ଦେଶରେ ବଢିଲା ପୁରୁଷ ମହିଳା ଅନୁପାତ, ପ୍ରତି 1,000 ପୁରୁଷରେ 1,020 ଜଣ ମହିଳା। ହ୍ରାସ ପାଉଛି ପ୍ରଜନନ କ୍ଷମତା, NHFS ସର୍ଭେ ରିପୋର୍ଟରୁ ମିଳିଲା ସୂଚନା। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ହାଜର ହେବେ ତଦନ୍ତ କମିଶନରେ, ଏବେ ଜେରା କରୁଛି କ୍ରାଇମବ୍ରାଞ୍ଚ। ମହାରାଷ୍ଟ୍ର କ୍ୟାବିନେଟ ବୈଠକରେ ପରମବୀର ସିଂଙ୍କ ସମ୍ପର୍କରେ ଆଲୋଚନା। କ୍ୟାବିନେଟ ବୈଠକ ପରେ ଆଉ ଏକ ବୈଠକ ଡାକିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପଞ୍ଜାବ ରାଜନୀତି ପୁଣି ସରଗରମ, ନିଜ ସରକାର ବିରୋଧରେ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ବିଦ୍ରୋହ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ବଢୁଛି ମତଭେଦ, ମୋଗାରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ବିରୋଧରେ ବିଶାଳ ବିକ୍ଷୋଭ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ବିଜେପି ଓ ବିଜେଡି ମୁହାଁମୁହିଁ, ସ୍ଲୋଗାନ ଯୁଦ୍ଧ। ଷ୍ଟେସନ କୋଠା ଓ ସମ୍ପ୍ରସାରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଉତ୍ତେଜନା। ବିଜେପିର ଭାରତ ମାତା କି ଜୟ ଓ ବନ୍ଦେ ମାତରମ ବନାମ ବିଜେଡିର ଜୟ ଜଗନ୍ନାଥ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି। ଅଣ୍ଡାମାଡ ରାଜନୀତି, କଂଗ୍ରେସର ଟାର୍ଗେଟ ବିଜେପି। ତୈଳ ଓ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ତଥା ବେରୋଜଗାରୀର ପ୍ରତିବାଦ କରି ବାଲିପାଟଣାରେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଗାଡି ଉପରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ, କଳା ପତାକା ପ୍ରଦର୍ଶନ। ଖୋର୍ଦ୍ଧା ପୋଲିସର କଡା କାର୍ଯ୍ୟାନୁଷ୍ଠାନ, ନିଶା ମାଫିଆ ସୋମନାଥ ଭୁଜବଳର 2,34,00,000 ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। 1,900 ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ଚଢ଼ାଉ କରିଥିଲା ପୋଲିସ। ଜବତ ସମ୍ପତ୍ତି ମଧ୍ୟରେ ଦାମୀ କୋଠା, ଗାଡି ଓ ଅଳଙ୍କାର। ଭିଜିଲାନ୍ସ ଜାଳରେ ବାରିପଦା ITDA ର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ, 11 ସ୍ଥାନରେ ଚଢ଼ାଉ। ଜେଇଙ୍କ ଘରୁ ନଗଦ 13,00,000 ଟଙ୍କା ଜବତ। 10 ଜଣ DSP ଓ 4 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ଖାନତଲାସ। ଭୁବନେଶ୍ୱରରେ 4 ମହଲା କୋଠା ଠାବ। ଚିଟଫଣ୍ଡ ଠକେଇ, ଅଧିକ ସୁଧ ପ୍ରଲୋଭନ ଦେଖାଇ 30 କୋଟି ଟଙ୍କା ଠକି ନେଇଥିବା ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ କମ୍ପାନୀର ମାଲିକ ସୁଦର୍ଶନ ସେନାପତି ଗିରଫ। ଠକ ସୁଦର୍ଶନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ବିଶ୍ୱକପ୍ ହକି, ଆମେରିକାକୁ ହରାଇ ସ୍ପେନ୍ର ରେକର୍ଡ ବିଜୟ। 17-0 ଗୋଲରେ ଆମେରିକା ପରାସ୍ତ, ଅନ୍ୟ 2 ମ୍ୟାଚରେ ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡ ବିଜୟୀ। ରାଜ୍ୟରେ ପୁଣି ବଢିଲା କରୋନା ସଂକ୍ରମଣ, 24 ଘଣ୍ଟା ଭିତରେ 396 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,48,009, 3 ଜଣଙ୍କର ମୃତ୍ୟୁ। କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସ ପକ୍ଷରୁ ପାଳନ କରାଯାଉଛି 60ତମ ଜାତୀୟ ଫାର୍ମାସି ସପ୍ତାହ। ଏହି ଉପଲକ୍ଷେ ଜାତୀୟ ଫାର୍ମାସି ଦିବସରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିର ଠାରୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିବା ଏହି ଶୋଭାଯାତ୍ରାକୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ବରେନ ଚନ୍ଦ୍ର ପଟ୍ଟନାୟକ। ଉଦ୍ଘାଟନୀ ଭାଷଣରେ ଡାକ୍ତର ପଟ୍ଟନାୟକ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଫାର୍ମାସିଷ୍ଟ ମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ଶ୍ରୀମତୀ ଅନିମା ଦାସ ଫାର୍ମାସିଷ୍ଟ ମାନେ ହିଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇଥାନ୍ତି ବୋଲି କହିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଡକ୍ଟର ସଞ୍ଜୟ କୁମାର ନାୟକ, ଶ୍ରୀମତୀ ସୁନିତା ମିଶ୍ର ଓ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୂର୍ବରୁ ବୁଧବାର ଦିନ କଲେଜ ପକ୍ଷରୁ କୋଣାର୍କଠାରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଆଜି 60ତମ ଫାର୍ମାସି ସପ୍ତାହ ସାରା ଭାରତରେ ପାଳନ କରାଯାଉଛି। ଏହି ଅବସରରେ ଆମର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀ ତରଫରୁ 3 ଦିନ ଧରି ଏ ଫାର୍ମାସି ସପ୍ତାହ ଆମେ ପାଳନ କରୁଛୁ।
ଗତକାଲି ଆମେ କୋଣାର୍କର ଏକ କାର୍ତ୍ତିକେଶ୍ୱର ବିଦ୍ୟାମନ୍ଦିର ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଏହି ଅବସରରେ ଆମେ ଆୟୋଜନ କରିଥିଲୁ। ସେଥିରେ 103 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ଆମର କଲେଜ ତରଫରୁ ପିଲାମାନଙ୍କ ଭିତରେ ବକ୍ତୃତା ଏବଂ ଓଡ଼ିଆ ଇଂଲିଶରେ ବକ୍ତୃତା ଏବଂ ପୋଷ୍ଟର ପ୍ରେଜେଣ୍ଟେସନ କରାଯାଇଥିଲା। ଏବଂ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପବ୍ଲିକ ଏବଂ ହେଲ୍ଥ ପ୍ରୋଭାଇଡ଼ର ଯେଉଁମାନେ ଅନ୍ୟ ଫାର୍ମାସି ପ୍ରଫେସନାଲକୁ ଛାଡ଼ି ହେଲ୍ଥରେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଫାର୍ମାସିଷ୍ଟମାନଙ୍କର ଭୂମିକା ଏବଂ ଅନ୍ୟମାନଙ୍କୁ ଏ ଫାର୍ମାସିଷ୍ଟମାନଙ୍କ ଭୂମିକା ଉପରେ ସଚେତନ କରାଇବା। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ ମାତ୍ର 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକର ଗଡ଼ରୋଡ଼ଙ୍କ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ କୋଣାର୍କ ଏନ୍ଏସି ଅଞ୍ଚଳରେ ସର୍ବାଧିକ 3 ଜଣ ସଂକ୍ରମିତ ହୋଇଛନ୍ତି। 9 ନମ୍ବର ୱାର୍ଡରୁ ଜଣେ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଥିବା ବେଳେ 10 ନମ୍ବର ୱାର୍ଡରେ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପିପିଲି ବ୍ଲକରେ 2 ଜଣ ସଂକ୍ରମିତ ହୋଇଛନ୍ତି। ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ଜଣେ ଓ 23ପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବଳିଆପଣା ଥାନା ପୋଲିସ ଏକ ମୋବାଇଲ ଫୋନ ଲୁଟ୍ ଘଟଣାର ତଦନ୍ତ କରି ଜଣେ ଯୁବକକୁ ଗିରଫ କରିବା ସହ 2 ମୋବାଇଲ ଫୋନ ଜବତ କରିଛି। ଏ ସଂକ୍ରାନ୍ତରେ ବଳିଆପଣା ଥାନାରେ ଆଇପିସିର 394 ଦଫାରେ 169/2021 ନମ୍ବର ମାମଲା ରୁଜୁ ହୋଇଛି। ମୋବାଇଲ ଚୋରି ଅଭିଯୋଗରେ ଗିରଫ ଯୁବକ ଜଣକ ହେଲେ ବଳିଆପଣା ଥାନା ଅନ୍ତର୍ଗତ ଗୌଡ଼ୱାଡ ସାହି କେତକୀ ଝରର ଲୋକନାଥ ଦାସଙ୍କ ପୁଅ ଚନ୍ଦନ ଦାସ ଓ ଭିକି ବୟସ 28। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ପେଣ୍ଠକଟା ବାଲି ଉପର ଦେବରାଜ ସାହୁଙ୍କ କନ୍ୟା ରାକ୍ଷୀ ରାଉତ ତାଙ୍କୁ ଜଣେ ଅଜ୍ଞାତ ବ୍ୟକ୍ତି ମାଡ଼ ମାରି ମୋବାଇଲ ଫୋନ ଛଡ଼ାଇ ନେଇଥିବା ଅଭିଯୋଗ କରି ଏତଲା ଦେଇଥିଲେ। ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇ ଭିକି ଠାରୁ ଏକ ଧଳା ରଙ୍ଗର ଲିନୋଭା ଓ କଳା ରଙ୍ଗର ଓପୋ ଫୋନ ଜବତ କରିବା ସହ ତାକୁ କୋର୍ଟ ଚାଲାଣ କରିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752-255382, 255383, 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କରୋନା ସଂକ୍ରମଣ କମିବା ପରେ ପୁଣି ପୁରୀ ସହରରେ ସ୍ୱାଭାବିକ ହେଲାଣି ଜୀବନଯାତ୍ରା। ଚଳଚଞ୍ଚଳ ହୋଇ ଉଠିଲାଣି ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ଶ୍ରୀକ୍ଷେତ୍ର। ପୁଣି ତେଜି ଉଠିଲାଣି ବିଶ୍ୱବ୍ୟାପୀ ମହାମାରୀ ଯୋଗୁଁ ବୁଡି ଯାଇଥିବା ବେଉସା। ପୁନର୍ବାର ଜମିଲାଣି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ ଓ ସ୍ୱର୍ଣ୍ଣାଭ ବେଳାଭୂମିରେ ପର୍ଯ୍ୟଟକଙ୍କ ଗହଳି। ସହରର ମୁଖ୍ୟ ରାସ୍ତା ଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ଛୁଟିଲାଣି ଜନସ୍ରୋତ। ସହରର ସାଧାରଣ ବାସିନ୍ଦା ଓ ବ୍ୟବସାୟୀମାନେ ଉଜୁଡି ଯାଇଥିବା ଜୀବିକାକୁ ସଜାଡି ସାରିଲେଣି। ଅଣ୍ଟା ସଳଖୁଛନ୍ତି କରୋନା ମାଡ଼ରେ କ୍ଷତିଗ୍ରସ୍ତ ହୋଟେଲ, ଲଜିଂ, ରେଷ୍ଟୁରାଣ୍ଟ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନର ମାଲିକ। ସମସ୍ତଙ୍କ ମୁହଁରେ ହସ ଫୁଟିବା ଆରମ୍ଭ ହେଲାଣି। କରୋନା କଟକଣା ହଟିବା ପରେ ସ୍ୱାଭାବିକ ହେଲାଣି ବସ୍ ଓ ଟ୍ରେନ୍ ଚଳାଚଳ। ପ୍ରତ୍ୟହ ପର୍ଯ୍ୟଟନ ସହରକୁ ବଢିବାରେ ଲାଗିଛି ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ। ସହରର ସବୁ ରାସ୍ତାରେ ଏବେ ମାଳମାଳ ଅଟୋରିକ୍ସା ଓ ଟ୍ୟାକ୍ସିର ଚଳପ୍ରଚଳ।
କରୋନା କାଳରେ ହାତ ବାନ୍ଧି ବସିଥିବା ଅଟୋ ଚାଳକ ମାନେ ବେଶ ଦୁଇ ପଇସା ଉପାର୍ଜନ କରିବା ଆରମ୍ଭ କଲେଣି। ଟ୍ରାଭେଲ ଏଜେଣ୍ଟ ଓ ଟୁରିଷ୍ଟ ସେଣ୍ଟର ମାନଙ୍କରେ ପର୍ଯ୍ୟଟକ ମାନେ ପୁଣି ଭିଡ ଜମାଇଲେଣି। କ୍ରମେ ଜମି ଉଠୁଛି ଟୁରିଷ୍ଟ ବେପାର। ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ସହ ତାଳ ଦେଇ ପରିବହନ ବେପାର ବଢିଲାଣି। ଭଲ ଭଡା ପାଉଛନ୍ତି ଟ୍ୟାକ୍ସି ଚାଳକ। ହୋଟେଲ ଲଜିଂ ସବୁ ଏବେ ପ୍ରାୟତଃ ଭରପୁର। ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମରେ କୋଳାହଳ ମୁଖରିତ ହୋଇଉଠିଲାଣି ହୋଟେଲ ଲଜିଂ ଓ ରେଷ୍ଟୁରାଣ୍ଟ। ସମୁଦ୍ର କୂଳରେ ହୋଟେଲ ମାନଙ୍କରେ ପର୍ଯ୍ୟଟକ ମାନଙ୍କର ଖଚାଖଚ ଭିଡ। ହୋଟେଲରେ ରହି ମଉଜ ମସ୍ତି କରିବା ସହିତ ପର୍ଯ୍ୟଟକ ମାନେ ଯାଉଛନ୍ତି ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନରେ। କ୍ରମେ ବଦଳୁଛି ସହରର ଚେହେରା। ଅପସରିଗଲାଣି ଜନମାନସରୁ ବିଷାଦର ଛାୟା। ବଡଦାଣ୍ଡ ଓ ବେଳାଭୂମି ଠାରୁ ଆରମ୍ଭ କରି ସହରର ସର୍ବତ୍ର ବିଭିନ୍ନ ସାମଗ୍ରୀର ବିକ୍ରେତାମାନେ ପୁଣି ମେଲିଲେଣି ସେମାନଙ୍କ ପସରା। ସମୁଦ୍ରକୂଳ ଓ ବଡଦାଣ୍ଡରେ ବୁଲି ବୁଲି ଅବସର ବିନୋଦନ ଏବଂ ପର୍ଯ୍ୟଟନର ମଜା ନେଉଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ସୁସଜ୍ଜିତ ହୋଟେଲ ସବୁ ଗ୍ରାହକମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛନ୍ତି। କଟକଣା ହଟିବା ପରେ ହୋଟେଲ ମାନଙ୍କରେ ଆରମ୍ଭ ହେଲାଣି ଆଡମ୍ବରପୂର୍ଣ୍ଣ ବିବାହ ଉତ୍ସବ ଓ ଭୋଜିଭାତ। ଜମୁଛି ଡ୍ରିଙ୍କ ଆଣ୍ଡ ଡିନର ପାର୍ଟି। ରଙ୍ଗୀନ ଆଲୋକରେ ଝଲସୁଛି ହୋଟେଲ ପରିସର। ବଢୁଛି ଅତିଥି ମାନଙ୍କ ଆଗମନ। ବିବାହ ଭୋଜିରେ ପରସା ଯାଉଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ଜମୁଛି କକ୍ଟେଲ ପାର୍ଟି। ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ଅତିଥିମାନେ ଭୋଜିଭାତ ଉତ୍ସବାନୁଷ୍ଠାନକୁ ପ୍ରାଣ ଭରି ଉପଭୋଗ କରୁଛନ୍ତି। ହୋଟେଲ ଗୁଡିକରେ ଆକର୍ଷଣୀୟ ସାଜସଜା ଲୋକମାନଙ୍କୁ ଆକର୍ଷିତ ଓ ବିମୋହିତ କରୁଛି। କରୋନା କଟକଣା ଯୋଗୁଁ ଫିକା ପଡିଯାଇଥିଲା ବିଭିନ୍ନ ଉତ୍ସବାନୁଷ୍ଠାନର ଆଡମ୍ବର। ଏବେ ସେସବୁ ହଟିଲାଣି। ରାସ୍ତାରେ ଦେଖିବାକୁ ମିଳୁଛି ବ୍ୟାଣ୍ଡ ବାଜାର ତାଳେ ତାଳେ ବରଯାତ୍ରୀମାନଙ୍କ ଆନନ୍ଦମୟ ନୃତ୍ୟ। ଶ୍ରୀମନ୍ଦିରକୁ ଏବେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ସ୍ରୋତ ଛୁଟୁଛି। ପ୍ରାୟ 2 ବର୍ଷ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଏବେ ଛୁଟୁଛନ୍ତି ରତ୍ନ ସିଂହାସନରେ ଦାରୁଦେବତା ମାନଙ୍କର ଦର୍ଶନ ପାଇଁ। ପ୍ରତ୍ୟହ ବ୍ୟାରିକେଡରେ ଲାଗୁଛି ଭକ୍ତମାନଙ୍କ ଲମ୍ବା ଧାଡି। ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଚାରିଦ୍ୱାରରେ କରାଯାଇଛି ଆକର୍ଷଣୀୟ ପୁଷ୍ପସଜ୍ଜା। ପୁରୀ ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିବା ପରେ ମଧ୍ୟ ସିଂହଦ୍ୱାର ଦେଇ ମନ୍ଦିରକୁ ଯାଉଥିବା ଭକ୍ତଙ୍କ ଭିଡ କମୁନାହିଁ। ପ୍ରତ୍ୟହ ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ବାହାରୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବଡଦାଣ୍ଡର ଉଭୟ ପାର୍ଶ୍ୱ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀଙ୍କ ପ୍ରବଳ ଭିଡ ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଆଗମନ ଯୋଗୁଁ ପୁରୀ ବସ୍ତୁତଃ ମିନି ଭାରତ ଭଳି ପ୍ରତୀତ ହେଉଛି। ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ସତ୍ତ୍ୱେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ଓ ନୀଳଚକ୍ର ବାନା ଦର୍ଶନ ପାଇଁ ଗହଳି ଉଣା ପଡୁନାହିଁ। ପ୍ରାୟ 2 ବର୍ଷ ଧରି ହାତ ବାନ୍ଧି ବସିଥିବା ଭ୍ରାମ୍ୟମାଣ ଫଟୋଗ୍ରାଫର ମାନେ ସିଂହଦ୍ୱାର ଓ ବେଳାଭୂମିରେ ଫଟୋ ଉଠାଇ ବେଶ 2 ପଇସା ଉପାର୍ଜନ କରିବା ଆରମ୍ଭ କଲେଣି। ଦିନକୁ ଦିନ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଅଛି ପର୍ଯ୍ୟଟନ ଋତୁ, ତେଣୁ ଆଗାମୀ ଦିନରେ ସହର ଅଧିକ କୋଳାହଳ ମୁଖରିତ ହେବା ସହ ପରିବେଶ ଅଧିକ ବର୍ଣ୍ଣାଢ୍ୟ ଓ ଆନନ୍ଦମୟ ହେବ ବୋଲି ଆଶା କରାଯାଉଛି।
ପୁରୀବାସୀଙ୍କୁ ନିବେଦନ। ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଜଳ ଯୋଗାଣ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବିଗତ କିଛି ଦିନ ଧରି ବନ୍ଦ ଥିବା ଜଳକର ଆଦାୟ ପ୍ରକ୍ରିୟା ପୁନଶ୍ଚ ତା 25/11/2021 ଠାରୁ ଆରମ୍ଭ କରାଯାଉଅଛି। ପୂର୍ବପରି ଜଳସାଥୀମାନେ ଉପଭୋକ୍ତାମାନଙ୍କ ନିକଟରୁ POS ମେସିନ ଦ୍ୱାରା ଜଳକର ଆଦାୟ କରିବେ। ଉପଭୋକ୍ତାମାନଙ୍କୁ ସହଯୋଗ କରିବାକୁ ବିନମ୍ର ନିବେଦନ। ମହାପ୍ରବନ୍ଧକ ୱାଟକୋ ଡିଭିଜନ ପୁରୀ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ଭାବ୍ୟ ଅଗ୍ନି ଦୁର୍ଘଟଣାର ମୁକାବିଲା ସମ୍ପର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ମକ୍ ଡ୍ରିଲ। ଏହି ଅବସରରେ ଅଗ୍ନିକାଣ୍ଡକୁ ଆୟତ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପୁରୀ ଫାୟାର ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବଡ ଡାକ୍ତରଖାନା ଫାଣ୍ଡି ଅଧିକାରୀ ମନୋଜ କୁମାର ଦାସ ଓ ମେଡିକାଲ ମ୍ୟାନେଜର ସୁଶ୍ରୀ ଶର୍ମିଷ୍ଠା ଉପସ୍ଥିତ ଥିଲେ। ମେଡିକାଲର ସୁରକ୍ଷା କର୍ମୀ, ସୁପରଭାଇଜର, ହେଲ୍ପ ଡେସ୍କ ଷ୍ଟାଫ ନର୍ସ ମାନେ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରିଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍ ଆମେ ସଜାଇ ରଖିଛୁ। ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ୱୁଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ୍ ପାର। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ ସୁହାଏ, କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ।
তেবে সেমানক সংখ্যা হ্রাস পাইবার অনেক কারণ রয়েছে। সেথিমধ্যরু মুখ্য কারণগুড়িক হেউছি খাদ্য, বাসস্থান এবং প্রদূষণ। ঘরচটিয়া মানে সাধারণত শস্য জাতীয় দানা এবং কীটপতঙ্গ খাইথান্তি। চারিপটে ধান ক্ষেত থিলে সেমানে প্রচুর খাদ্য পাইথান্তি, কিন্তু বর্তমান চাষ জমি কমিগলানি। সেইপরি চারিআড়ে কংক্রিট ঘর নির্মাণ হওয়ার দ্বারা সেমানকর বাস উপযোগী স্থান নষ্ট হেউছি। অন্য এক কারণ হেউছি বায়ু প্রদূষণ, কীটনাশকর বহুল ব্যবহার এমানক উপরে কুপ্রভাব পকাউছি। অনেক স্থানরে মোবাইল টাওয়ার নির্মাণ যোগু সেথিরু বাহারুথিবা মাইক্রোওয়েভ বিকিরণ চড়াই মানক পাই ক্ষতিকারক, তেণু সেগুড়িক ঘরচটিয়াঙ্ক পাই কাল সাজিছি। এসবু কারণরু ঘরচটিয়া লোপ পাইবার লাগিছন্তি বলি পক্ষী বিশারদ মানে কহন্তি। ২০০৭ ঘরচটিয়াঙ্ক সংরক্ষণ পাইঁ কাম করুছি ঋষিকুল্যা সমুদ্র কইঁছ সুরক্ষা সমিতি। সমিতি পুরুণাবন্ধ গ্রামরু এ সংরক্ষণ কাম আরম্ভ করিথিলা। সেতবেলে সেঠারে মাত্র ৭টি ঘরচটিয়া থিলে। সমিতির উদ্যম ক্রমে বর্তমান সেমানক সংখ্যা বৃদ্ধি পাইলানি। সমিতি পক্ষরু সমস্তঙ্কু সচেতন করা যাউছি। বাড়িরে সজনা, নিম্ব, বরকোলি গছ লগাইবাকু কোয়া যাউছি। ঘরচটিয়া সংরক্ষণ পাই ২০১১ মসিয়ারু প্রতিবর্ষ আমি বিশ্ব ঘরচটিয়া দিবস পালন করি আসুছু। এমানক সংরক্ষণ পাই সরকার এবং জনসাধারণ সচেতন হওয়া সহিত কাম করা উচিত। ভুবনেশ্বরে ঘরচটিয়া সংরক্ষণ পাই ওপন ওয়াইল্ড লাইফ লাউঞ্জ নামক এক সংস্থা কার্য করুছি। এই সংস্থা পক্ষরু ঘরচটিয়াঙ্ক নিমন্তে প্লাইউডরে স্পার বক্স তৈরি করা যাই যেউঠারে ঘরচটিয়া দেখা যাউছন্তি সেঠারে লগা যাউছি। যেউ স্থানরে এই বক্স লগা যাইছি সেঠারে ঘরচটিয়া বাস করিবা সহিত বংশ বিস্তার করুছন্তি। ভুবনেশ্বরর শিখরচণ্ডী, ভরতপুর আদি অঞ্চলরে এই কাম করা যাইছি, ফলরে সেমানে সুরক্ষিত রহিবা সহিত বংশ বিস্তার মধ্য করিপারিবে।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲେ ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା, ତେବେ ଅପରାହ୍ନରେ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 61 ଭାଗ ଥିବା ବେଳେ ଅପରାହ୍ନରେ 75 ଭାଗ ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।